ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ଫ୍ରେଣ୍ଡସ୍, ପ୍ରାକୃତିକ ବିଶ୍ୱ ବ୍ୟବସ୍ଥାରେ ଜଙ୍ଗଲର ମହତ୍ତ୍ୱ ବିଷୟରେ ଆପଣମାନେ ତ ଜାଣିଥିବେ। ଧରା ପୃଷ୍ଠରେ ପ୍ରତ୍ୟେକ ପ୍ରଜାତି କୌଣସି ନା କୌଣସି ରୂପରେ ଜଙ୍ଗଲ ଉପରେ ନିର୍ଭରଶୀଳ। ବନ୍ୟ ଜୀବଜନ୍ତୁମାନଙ୍କ ପାଇଁ ଜଙ୍ଗଲ ଆଶ୍ରୟ ପରି କାର୍ଯ୍ୟ କରେ ଏବଂ ମନୁଷ୍ୟମାନଙ୍କ ପାଇଁ ସେମାନଙ୍କର କିଛି ଆବଶ୍ୟକତାକୁ ପୂର୍ଣ୍ଣ କରିବାରେ ସାହାଯ୍ୟ କରିଥାଏ। ଏବଂ ଆଜି ମୁଁ ଆପଣମାନଙ୍କୁ ଦୁନିଆର ଏପରି କିଛି ବଡ଼ ଜଙ୍ଗଲ ବିଷୟରେ କହିବାକୁ ଯାଉଛି, ଯେଉଁ ଜଙ୍ଗଲ ଗୁଡ଼ିକ ଦେଖିବାକୁ ଯେତିକି ସୁନ୍ଦର, ସେତିକି ଭୟଙ୍କର ମଧ୍ୟ। Number 5, rain forest of Xishuangbanna. ଚୀନର ବର୍ଷାବନ ଜିସୁଆଙ୍ଗବନ୍ନା ଏସିଆ ଏବଂ ଦୁନିଆର ସବୁଠାରୁ ବଡ଼ ଜଙ୍ଗଲମାନଙ୍କ ମଧ୍ୟରୁ ଗୋଟିଏ ଏବଂ ଏହି ଜଙ୍ଗଲରେ ଚୀନର ପ୍ରାୟ 16% ବୃକ୍ଷ ବିବିଧତା ସମାହିତ ହୋଇଅଛି ଏବଂ ଭାସ୍କୁଲାର ବୃକ୍ଷର 5000ରୁ ଅଧିକ ପ୍ରଜାତି ସାମିଲ ଅଛି। ଏବଂ ଏହି ବର୍ଷାବନ ଚୀନର ପାରିସ୍ଥିତିକ ତନ୍ତ୍ର ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ, କାରଣ ଏହା ଚୀନର ପକ୍ଷୀ ପ୍ରଜାତି, ସ୍ତନ୍ୟଧାରୀ ସରୀସୃପ ଏବଂ ଉଭୟଚର ପ୍ରଜାତିର ପ୍ରାଣୀମାନଙ୍କର ଏକ ମହତ୍ତ୍ୱପୂର୍ଣ୍ଣ ହିସ୍ସାର ଘର। ଏବଂ ଜିସୁଆଙ୍ଗବନ୍ନା ବର୍ଷାବନର କିଛି ପ୍ରମୁଖ ପ୍ରଜାତିମାନଙ୍କ ମଧ୍ୟରୁ ଏସିଆଇ ହାତୀ, ହଳଦିଆ ମୃଗ ପ୍ରମୁଖ। ଏବଂ ଏହି ବିଶେଷ ବର୍ଷାବନକୁ ତାର ସଂରଚନାର ଆଧାରରେ ତିନି ଶ୍ରେଣୀରେ ଭାଗ କରାଯାଇଛି। ନମ୍ବର 4, ଟୋଙ୍ଗସ୍, ନର୍ଥ ଆମେରିକା। ୱାର୍ଲଡର ସବୁଠାରୁ ବଡ଼ ଜଙ୍ଗଲ ମଧ୍ୟରୁ ଟୋଙ୍ଗସ୍ ନ୍ୟାସନାଲ ଫରେଷ୍ଟ ଅନ୍ୟତମ ଏବଂ ଯାହା ୟୁଏସ୍ଏର ସବୁଠାରୁ ବଡ଼ ନ୍ୟାସନାଲ ଫରେଷ୍ଟ। ଏବଂ ଏହା ହେଉଛି ଏକ ଟେମ୍ପରେଟ୍ ରେନ୍ ଫରେଷ୍ଟ ଏବଂ ବନସ୍ପତି ଓ ଅନ୍ୟ ଜୀବ ଦୁଇ ଜଣଙ୍କର ବଡ଼ ସଂଖ୍ୟାରେ ଲୁପ୍ତପ୍ରାୟ ପ୍ରଜାତିର ଘର। ଟୋଙ୍ଗସ୍ ନ୍ୟାସନାଲ ଫରେଷ୍ଟ 75,000ରୁ ଅଧିକ ଲୋକଙ୍କୁ ଆଶ୍ରୟ ଓ ଜୀବିକା ଦୁଇଟି ଯାକ ଜିନିଷ ପ୍ରଦାନ କରିଥାଏ। ଏବଂ ଏହି ଜଙ୍ଗଲରେ ଦ୍ୱୀପ, ପାହାଡ଼, ଗ୍ଲେସିୟର ଆଦି ମଧ୍ୟ ସାମିଲ ଅଛି। ଏବଂ ଏହି ଜଙ୍ଗଲରେ ସବୁଠାରୁ ବଡ଼ ସଂଖ୍ୟାରେ bald eagles, brown bear, mountain goats, କଳା ଭାଲୁ ଏବଂ ଭେଡ଼ିଆ ଇତ୍ୟାଦି ବାସ କରନ୍ତି। Number 3, Bolivian temperate rain forest. Bolivian temperate rain forest ତୃତୀୟ ସବୁଠାରୁ ବୃହତ୍ତମ ଜଙ୍ଗଲ, ଯାହା ସାଉଥ ଆମେରିକା ସ୍ଥିତ ଏକ ନିଓଟ୍ରପିକାଲ କ୍ଷେତ୍ର। ଏବଂ ଏହି ଜଙ୍ଗଲ ଚିଲେ ଓ ଆର୍ଜେଣ୍ଟିନା ସହିତ ନିଜ ବର୍ଡର ସେୟାର କରେ। ଏବଂ ଏହି ଜଙ୍ଗଲ ବହୁ ବିଦେଶୀ ପକ୍ଷୀ ଓ ଜୀବଜନ୍ତୁମାନଙ୍କର ଘର, ଯେଉଁଥିରେ ଦୁନିଆର ସବୁଠାରୁ ଛୋଟ ହରିଣ ଏବଂ ସାଉଥ ଆମେରିକାର ସବୁଠାରୁ ଛୋଟ ବିଲେଇ ମଧ୍ୟ ସାମିଲ ଅଛି। Number 2, Congo rain forest, Africa. ୱାର୍ଲଡର ସବୁଠାରୁ ବୃହତ୍ତମ ଜଙ୍ଗଲର ଆମ ଲିଷ୍ଟରେ ଦ୍ୱିତୀୟ ସବୁଠାରୁ ବଡ଼ ଜଙ୍ଗଲ ହେଉଛି କଙ୍ଗୋ ରେନ୍ ଫରେଷ୍ଟ, ଯାହା ଆଫ୍ରିକା ସମେତ ଛଅଟି ଦେଶର ସୀମାରେ ସ୍ଥିତ, ଅର୍ଥାତ୍ Cameroon, the Central African Republic, the Republic of Congo, the Democratic Republic of Congo ଇତ୍ୟାଦି ସୀମାରେ ସ୍ଥିତ। ଏବଂ କଙ୍ଗୋ ରେନ୍ ଫରେଷ୍ଟ ବୃକ୍ଷର ପାଖାପାଖି 600 ପ୍ରଜାତି ଏବଂ 10,000 ପ୍ରଜାତିର ଜୀବଜନ୍ତୁ ଓ 1000ରୁ ଅଧିକ ପ୍ରଜାତିର ପକ୍ଷୀମାନଙ୍କର ଘର। ଏବଂ ଏହା ହେଉଛି ପ୍ଲାନେଟର ଦ୍ୱିତୀୟ ସବୁଠାରୁ ବଡ଼ ନଦୀ, ଅର୍ଥାତ୍ କଙ୍ଗୋ ନଦୀର ଘର। Number 1, Amazon rain forest, South America. ଦୁନିଆର ସବୁଠାରୁ ବଡ଼ ଜଙ୍ଗଲ ମଧ୍ୟରୁ ଗୋଟିଏ ଆମାଜନ ରେନ୍ ଫରେଷ୍ଟ, ଯାହା ଆମାଜନ ଜଙ୍ଗଲ ଏବଂ ଆମାଜନ ନାମରେ ମଧ୍ୟ ଜଣାଶୁଣା ଏବଂ ଯାହାର କ୍ଷେତ୍ରଫଳ ପାଖାପାଖି 5.5 ମିଲିୟନ କିଲୋମିଟର ଏବଂ ଦକ୍ଷିଣ ଆମେରିକା ସ୍ଥିତ ଏକ ଟ୍ରପିକାଲ ରେନ୍ ଫରେଷ୍ଟ। ଏବଂ ଜଙ୍ଗଲ ବୋଲିଭିଆ, ବ୍ରାଜିଲ, କଲମ୍ବିଆ, ଫ୍ରେଞ୍ଚ, ପେରୁ, ସୁରିନାମ ଏବଂ ଭେନେଜୁଏଲା ପରି ନଅଟି ଦେଶ ସହିତ ନିଜ ଲୋକେସନକୁ ସେୟାର କରିଥାଏ। ଏବଂ ଏହା ଦୁନିଆର ସବୁଠାରୁ ବଡ଼ ଜଙ୍ଗଲ ହେବା ହେତୁ 350ରୁ ଅଧିକ ଆଦିବାସୀ ଜାତିର ଲୋକ ଆମାଜନ ରେନ୍ ଫରେଷ୍ଟ ଭିତରେ ବସବାସ କରନ୍ତି। ଏବଂ ଏହା 40,000 ବୃକ୍ଷ ପ୍ରଜାତି, 1300 ପକ୍ଷୀ ପ୍ରଜାତି, 2200 ପ୍ରଜାତିର ମାଛ, 427 ପ୍ରକାରର ସ୍ତନ୍ୟଧାରୀ, 430 ଉଭୟଚର ଏବଂ 380 ସରୀସୃପଙ୍କ ଘର। ଏବଂ ଆମାଜନ ରେନ୍ ଫରେଷ୍ଟରୁ ପୃଥିବୀକୁ 20% ଅକ୍ସିଜେନ୍ ପ୍ରାପ୍ତ ହୋଇଥାଏ। ଏବଂ ଏହା ସବୁ ଏକ ସାଥିରେ ଆମାଜନ ଜଙ୍ଗଲର ମହତ୍ତ୍ୱକୁ ଦର୍ଶାଇଥାଏ।